ଆମେ ତ କହୁଛୁ ସେ କଥାକୁ, ରାଜ୍ୟ ବାହାରର ଗୋଟିଏ ସମୂହ ଗୋଟେ ଗ୍ୟାଙ୍ଗ ବନେଇଛନ୍ତି, ମାଫିଆ ରାଜ ଚଲେଇଛନ୍ତି ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ। ଏଇଠି ଲୋକମାନେ କହାକୁହି ହେଲେଣି, ଏଠି କେଉଁ ଜାଗାରେ ଗୋଟିଏ ପେପ୍ ସୋଲ୍ଡର ପଡ଼ିଲେ ବି ସେଇଟା ତାମିଲନାଡ଼ୁରୁ ଆସିବ, ଷ୍ଟିଲ୍ ପାଇପ୍ ଖଣ୍ଡେ ଲାଗିଲେ ବି ତାମିଲନାଡ଼ୁରୁ ଆସିବ, ଠିକାଦାରୀ କରିବା ପାଇଁ ଲୋକମାନେ ତାମିଲନାଡ଼ୁରୁ ଆସିବେ, ମିଡ୍ ଡେ ମିଲ୍ ପାଇଁ ଖାଇବା ଦେବା ପାଇଁ ରାନ୍ଧିବା ପାଇଁ ଲୋକ ତାମିଲନାଡ଼ୁରୁ ଆସିବେ। ମୁଖ୍ୟମନ୍ତ୍ରୀ ତ ଆଉଟସୋର୍ସ କରିଛନ୍ତି ଓଡ଼ିଶା ଶାସନକୁ, ଏ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଓଡ଼ିଶା ଶାସନକୁ କବ୍ଜା କରି ରଖିଛନ୍ତି, ଏ ଲୋକମାନଙ୍କୁ ଏଥର ବାହାର କରିବା ପାଇଁ ପଡ଼ିବ। ଲୋକ ମନ ବନେଇ ସାରିଲେଣି, ଦୁଇଟା ଫେଜର ନିର୍ବାଚନ ସରିସାରିଛି, 9 ଲୋକସଭା 63 ବିଧାନସଭାର ନିର୍ବାଚନ ସରିସାରିଛି, ଏମାନଙ୍କର ଯିବା ଥୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।